ଶୁଣିବାକୁ ପାଇଲୁ କି ଆମ ଆକାଉଣ୍ଟ ଗୋଟେ ଖୋଲା ହେଇଛି ଆକ୍ସିସ୍ ବ୍ୟାଙ୍କରେ ଚନ୍ଦ୍ରଶେଖରପୁର, କିନ୍ତୁ ଆମେ ଜାଣିନୁ ସେଠି ଆମର ଆକାଉଣ୍ଟ ଅଛି କି ନାହିଁ। ସାର୍ ଆମକୁ ଡକେଇଥିଲେ, ଆମେ ଏଇଠି ଆସି ଜାଣିବାକୁ ପାଇଲୁ ଯେ ଆମର ଗୋଟେ ବେନାମୀ ଆକାଉଣ୍ଟ ଖୋଲା ହେଇଛି। ଟୋଟାଲି ମୁଁ ଜାଣିନୁ କିଛି, ଆକାଉଣ୍ଟରେ କେତେ ଟଙ୍କା ଅଛି କ'ଣ ଅଛି। ଆମେ ଆଧାର, ଆମର ରାସନ କାର୍ଡ କଟିଥିଲା ସେ ସମୟରେ, ଆମେ ଆଧାର, ଭୋଟର ଫଟୋ ଏସବୁ ଦେଇଥିଲୁ ଡକ୍ୟୁମେଣ୍ଟ। ରାସନ କାର୍ଡ କଟିଥିଲା 2016 ଅଗଷ୍ଟ ମାସରେ। ନା ନା କରିଦେବେନି, ସେ ସେଇ ସମୟରେ ଥିଲେ। ତା ପୂର୍ବରୁ ଆମେ 3 ମାସ ଦେଇଥିଲୁ ବ୍ଲକରେ, କିନ୍ତୁ ସେତେବେଳେ ଯେ ବିଡିଓ ଥିଲେ ସେ ସବୁ ଆମର ରିସିଭ୍ କରି ରଖିଲେ, କିନ୍ତୁ କରିନଥିଲେ। କହିଲେ ହଉ ଦେଖିବା ଡକ୍ୟୁମେଣ୍ଟ ଦିଅ, କିନ୍ତୁ 2016ରେ ସିଏ ଥିଲେ, ସେ ସମୟରେ ଆସିଥିଲେ। କହିପାରିବେନି, ହେଇଥାଇପାରେ ଆପଣ ଜାଣିନାହାନ୍ତି ଆପଣଙ୍କ ଆକାଉଣ୍ଟ ହେଲା ବ୍ୟାଙ୍କର ଡକ୍ୟୁମେଣ୍ଟ ଥିବ, ବ୍ୟାଙ୍କର ଦସ୍ତଖତ ପାଇଁ ତା ଆପଣଙ୍କୁ ଡାକିଥିବେ। ଆମର ଖାଲି ଆଧାର, କେୱାଇସି ଫିଲ୍ ଅପ୍ କରିଥିବେ ଆପଣ? କିଛି କିଛି ଫିଲ୍ ଅପ୍ କରିନୁ, ଖାଲି ଆଧାରର ଫ୍ରଣ୍ଟ ଜେରକ୍ସ, ତାର ସିଗ୍ନେଚର ହେଇଛି, ଆଉ ଭୋଟର ଜେରକ୍ସ ର, ଆଉ ପାସବୁକ୍ ର ଜେରକ୍ସ। ଯେତେବେଳେ ବ୍ୟାଙ୍କରେ ଟଙ୍କା ଆପଣଙ୍କ ନାଁ ଡିପୋଜିଟ୍ ହଉଥିଲା କିମ୍ବା ୱିଡ୍ରୋ ହଉଥିଲା, ମେସେଜ ତ କିଛି ମୋବାଇଲ ନମ୍ବର ଦିଆ ହେଇନଥିଲା? ଆଚ୍ଛା, କିଛି ମୋବାଇଲ ନମ୍ବର ଦିଆ ହେଇନି କି କୌଣସି ୟୁପିଆଇ ବି ତା ଦେହରେ ଟ୍ରାନ୍ଜାକ୍ସନ ନାହିଁ। ଏବେ ଆପଣ ଫସି ଯାଇଛନ୍ତି ହଉଛନ୍ତି କି? ନିଶ୍ଚିତ ଭାବେ।